ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀର ଛତାବର ମଦ ଦୋକାନ ମ୍ୟାନେଜର ଗଣେଶ ବେହେରା ଓ ପପୁ ପୃଷ୍ଟି ସୁପରଭାଇଜର ମଦ ଦୋକାନ ବନ୍ଦ କରି ରାତି 11 ସମୟରେ ଘରକୁ ଯାଉଥିବା ସମୟରେ ଛତାରେ ବାଇପାସ କୋଇଲା ଡିପୋ ନିକଟରେ 2 ଦୁର୍ବୃତ୍ତ ପୂଜାଲି ଏବଂ ବନ୍ଧୁକ ଦେଖାଇ 86,000 ଟଙ୍କା ସହିତ 2 ମୋବାଇଲ, ପ୍ୟାନ କାର୍ଡ, ଡ୍ରାଇଭିଂ ଲାଇସେନ୍ସ ଓ ଗାଡ଼ି ଚାବିକାଠିମାନ ଲୁଟି ନେଇଛନ୍ତି। ଖବର ପାଇ ଭଣ୍ଡାରୀ ପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ବିଷୟରେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଦୋକାନ ବନ୍ଦ କରି ଆମେ ଯିବା ଭିତରେ ମୋର ଦୋକାନରେ କର୍ମଚାରୀ ମୋ ସହିତ ଥିଲା, ମୁଁ ମ୍ୟାନେଜର ଥିଲି। ମୋତେ ଆମକୁ କଳା ପଲ୍ସର ଗୋଟେ ଆସି 2 ଆମକୁ ଆଟାକ୍ କଲେ। ତାଙ୍କର ଗୋଟେ ଭୁଜାଲି ଥିଲା, ଗୋଟେ ବନ୍ଧୁକ ଥିଲା। ଆମ ପାଖରୁ ନଗଦ 86,000 ଟଙ୍କା, ମୋବାଇଲ, ପାନ କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ରେଜିଷ୍ଟ୍ରେସନ ନମ୍ବର ସବୁ ନେଇନେଲେ। ଦୋକାନ ବନ୍ଦ କରି 10:33 ଦୋକାନ ବନ୍ଦ କରି ଘରୁ ଗଲାବେଳେ ନିଖିଲ ମଜୁମଦାରଙ୍କ ଘର ସାମ୍ନାରେ 3 ଏକ ନମ୍ବର ବିହୀନ ପଲ୍ସର ଗାଡ଼ି ଆମକୁ ଅଟକାଇଲେ। ଅଟକାଇ ଆମକୁ ଭୁଜାରି ଏବଂ ପିସ୍ତଲ ଦେଖାଇ ଆମ ପାଖରୁ ନଗଦ 86,000 ଟଙ୍କା ଏବଂ ଗଣପତି ବେହେରାଙ୍କ DL, ପ୍ୟାନ କାର୍ଡ଼, ରେଜିଷ୍ଟ୍ରେସନ କାର୍ଡ଼ ଏବଂ ମୋର ହେଉଛି 2 ମୋବାଇଲ, ଗଣପତି ବେହେରାଙ୍କର ଏକ ସ୍ମାର୍ଟଫୋନ ମୋବାଇଲକୁ ନେଇଗଲେ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ଭଗବାନ ସାମଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।